Hello friends, welcome to my channel. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏହା ତ ବହୁତ ସୁଆଦିଆ ହେଇଥାଏ। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ମୁଁ ଗତକାଲି ଚାଉଳ ଆଉ ବିରି ଭଲ ଭାବରେ ଧୋଇ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତ ଏବେ ଏଠି ମୁଁ ମିକ୍ସର ଜାର୍ରେ ଭଲ ଭାବରେ ବାଟିଦେଲି। ଏଠି ଆପଣ ବେଶୀ ପାଣି ଦେଇ ବାଟିବେନି। ବ୍ୟାଟର୍ର କନସିଷ୍ଟେନ୍ସି ବହଳା ରହିବା ଦରକାର। ଆଉ ମୁଁ ୟାକୁ 9ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ି ଦେଇଥିଲି। ଆକ୍ଚୁଆଲି ବ୍ୟାଟର୍ ବହୁତ ଭଲ ଭାବରେ ଫୁଲିଥିଲା, କିନ୍ତୁ ମୁଁ ଭିଡ଼ିଓ ନେବାକୁ ଭୁଲିଗଲି। ତ ଏବେ ଚାଲନ୍ତୁ ବନେଇବା ପିଠା। ତ ଏଠି ଦେଖନ୍ତୁ, ମୁଁ ପତ୍ର ଉପରେ 2 ଛୋଟ ଚାମଚ ବ୍ୟାଟର୍ ନେଇ ତାକୁ ହାଲକା ସ୍ପ୍ରେଡ଼୍ କରିଦେଲି ଆଉ ସେଥିରେ 2 ଚାମଚ ପୁର ଦେଇ ହାଲକା ହାତରେ ବନ୍ଦ କରିଦେଲି। ସେତେ ଭିତରେ ମୁଁ ଇଡ଼ଲି ଛାଞ୍ଚରେ ପାଣି ଦେଇ ଗରମ କରିବା ପାଇଁ ରଖିଦେଇଥିଲି। ତ ଠିକ୍ ସେଇଭଳି ଆଉ ଗୋଟେ ପିଠା ମଧ୍ୟ ମୁଁ ବନେଇଦେଲି। ତ ଏଇଭଳି ଭାବରେ ମୁଁ ଟୋଟାଲ୍ 10ଟି ପିଠା ବନେଇଥିଲି। ଏବେ ଛାଞ୍ଚକୁ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ଆମର ପିଠା ଭଲ ଭାବରେ ସିଝିଗଲାଣି। ତ ଏବେ ଚାଲନ୍ତୁ ପିଠାକୁ ଆମେ ଛାଞ୍ଚରୁ କାଢ଼ିଦେବା। ପିଠା କାଢ଼ିଲା ବେଳେ ତା'ର ଯେଉଁ ବାସ୍ନା ହେଉଥିଲା, ଆପଣମାନେ ବିଶ୍ୱାସ କରିବେନି, ସେଥିରେ ହିଁ ମୋ ପେଟ ପୁରି ଯାଉଥିଲା। ତ ଏଇଭଳି ଭାବରେ ମୁଁ 10ଟି ଯାକ ପିଠାରୁ ପତ୍ର କାଢ଼ି ଦେଇ ଠାକୁର ପୂଜା ପାଇଁ ଥାଳି ସଜାଡ଼ି ଦେଲି। ତ ହେଇଛି ନା ଥାଳି ବହୁତ ସୁନ୍ଦର, ଆଉ ପିଠା ଗୁଡ଼ାକ ବି ଅତି ସୁନ୍ଦର ଦେଖାଯାଉଛି। ତ ପୂଜା ପାଇଁ ଦେଖନ୍ତୁ, ମୁଁ ଏଠି ସବୁ ଜିନିଷ ରେଡ଼ି କରି ରଖିଦେଇଛି। ତ ମୋ ପୁଅ ଆଉ ମୋ ଝିଆରୀ ଆସିଲେ ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ସେମାନେ ଆସି ବସିଯାଇଛନ୍ତି ଆଉ କେତେ ଖୁସି ଅଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।